ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା ସେ ଆପଣମାନଙ୍କର ପ୍ରଚେଷ୍ଟାରେ ପ୍ରତି ଭିଡ଼ିଓରେ କିଛି ନିଆରା। ଆଜି ଯେହେତୁ କିଛି ଘଣ୍ଟା ପରେ ସ୍ୱାଧୀନତା ଦିବସ ପାଳନ ହେବା ପାଇଁ ଯାଉଛି, କିଛି ମୁହୂର୍ତ୍ତ ବାକି ଅଛି, ତା ପୂର୍ବରୁ ଆମେ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଧୀନତା ଦିବସର 10ଟି 10 ଧାଡ଼ି ଭାଷଣ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ବନ୍ଧୁଗଣ, ନିଶ୍ଚିତ ଭାବେ ପ୍ରଥମ ଥର ଯଦି ଚ୍ୟାନେଲକୁ ଦେଖୁଛନ୍ତି, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ପ୍ରତ୍ୟେକଟି ଅପଡ଼େଟ୍ ପ୍ରତିଦିନ ଆପଣଙ୍କ ପାଖରେ ପହଞ୍ଚାଇବୁ। ନୂତନ ନୂତନ ଶୈଳୀରେ ଲେସନ୍ ପ୍ଲାନ୍ ହେଉ, ଶିକ୍ଷା, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ମଧ୍ୟ ଉପସ୍ଥାପନ କରିବୁ। ତେଣୁ ନିଶ୍ଚିତ ଭାବେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଯିବା ଆମେ, ଏ ଦେଖନ୍ତୁ, ଆଲୋଚନା କରିବା ସ୍ୱାଧୀନତା ଦିବସର 10 ଧାଡ଼ି ଭାଷଣ। ପ୍ରଥମେ କ'ଣ କରିବେ? ପ୍ରଥମ ଧାଡ଼ି, ସମ୍ମାନୀୟ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ। ତାପରେ ରହିବ ଆପଣ, ଆଜି ହେଉଛି ଅଗଷ୍ଟ 15 ତାରିଖ ଓ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଓ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା। ତାପରେ ରହିବ ଆପଣଙ୍କର, ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଆମ ଦେଶକୁ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ରହିଛି। ଏବଂ ଅଷ୍ଟମ ପଏଣ୍ଟ, ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମିତି ଅନେକ ବୀରପୁତ୍ରମାନଙ୍କ ଅବଦାନ ରହିଛି। ନବମ ପଏଣ୍ଟ, ଆମେ ସମସ୍ତେ ଆମ ଜନ୍ମ ମାଟିର ସଦାସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଦଶମ ତଥା ଶେଷ ପଏଣ୍ଟ, ଆମେ ସମସ୍ତେ ଭାରତୀୟ, ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ବନ୍ଧୁଗଣ, ଇଏ ଥିଲା ଆପଣଙ୍କ ପାଇଁ କେବଳ ଛୋଟିଆ ଛୋଟ ପିଲା, କୁନି କୁନି ଛାତ୍ରଛାତ୍ରୀ, ଯେଉଁମାନେ କି ବିଦ୍ୟା ପ୍ରବେଶ ଆସିଛନ୍ତି, ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟନ୍ତ ବି ଆପଣ କରିପାରିବେ। ମାତ୍ର ମୁଖ୍ୟ କିଛି 10ଟି ପଏଣ୍ଟ ଆପଣଙ୍କ ସମ୍ମୁଖରେ ରଖୁଛି। ସ୍ୱାଧୀନତା ଦିବସର 10 ଧାଡ଼ି ଭାଷଣ ଯଦି ହୃଦୟକୁ ଛୁଇଁବ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଆମେ ଚେଷ୍ଟା କରିବୁ ପ୍ରତ୍ୟେକଟି ଭିଡ଼ିଓରେ ସ୍ପଷ୍ଟ ସତ୍ୟତା ଉପରେ ଆଧାରିତ କିଛି ଖବର ପୋଷ୍ଟ କରିବା ପାଇଁ। ପୁଣି ଥରେ କହୁଛୁ, ପଏଣ୍ଟ ୱାଇଜ୍ କହିଦେଉଛୁ ଶେଷ ଥର ପାଇଁ। ପ୍ରଥମ ପଏଣ୍ଟ, ସମ୍ମାନୀୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ। ଦ୍ୱିତୀୟ ପଏଣ୍ଟ, ଆଜି ହେଉଛି ଅଗଷ୍ଟ 15 ତାରିଖ ଓ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ତୃତୀୟ ପଏଣ୍ଟ, ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଓ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚତୁର୍ଥ ପଏଣ୍ଟ, ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। ପଞ୍ଚମ ପଏଣ୍ଟ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ହୋଇଥିଲା। ଷଷ୍ଠ ପଏଣ୍ଟ, ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ସପ୍ତମ ପଏଣ୍ଟ, ଆମ ଦେଶକୁ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ରହିଛି। ଅଷ୍ଟମ ପଏଣ୍ଟ, ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମିତି ଅନେକ ବୀରପୁତ୍ରମାନଙ୍କ ଅବଦାନ ରହିଛି। ନବମ ପଏଣ୍ଟ, ଆମେ ସମସ୍ତେ ଆମ ଜନ୍ମ ମାଟିର ସଦାସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଦଶମ ପଏଣ୍ଟ, ଆମେ ସମସ୍ତେ ଭାରତୀୟ, ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ଏତିକି ହିଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ବନ୍ଧୁଗଣ, ଇଏ ଥିଲା ଆଜି ପାଇଁ। ନିଶ୍ଚିତ ଭାବେ ମତାମତ ଦେବେ। ଧନ୍ୟବାଦ।